यूनिट 6 आईवीआर 2192 लूट घटना तीन लुटेरा को काबू कला कैपिटल थाना पुलिस लूट सामग्री जबत करी कमिश्नरेट पुलिस विधानसभा एस प्रणव पंडा घर होता लूट बाइक एलईडी टीवी सुना रूपा अलंकार स्मार्टवाच टैबलेट लूट होता साइंटिफिक टीम डॉग स्क्वाड घटनास्थल छानभिन करते रथयात्रा देखा जाता बेले कलाकना बुलाई लुटेरा लुट सामग्री जबत हो कमिश्नरेट पुलिस लुट सामग्री को जबत कर यूनिट 6 आईवीआर 219 रु लुट होता तीन लुटेरा को काबू कर कैपिटल थाना पुलिस लुट सामग्री जबत कर कमिश्नरेट पुलिस विधानसभा एस प्रणव पंडा घर होता यह सब लुट साइंटिफिक टीम डॉग स्क्वाड करते छानबीन ଏବେ ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ ତାଙ୍କ ଘରୁ ଲୁଟ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଘରକୁ ଫେରି ଦେଖିଥିଲେ ଘରୁ ବହୁତ ଜିନିଷ ଲୁଟେରାମାନେ ଲୁଟ୍ କରିଥିଲେ। ଏହି ପରିପ୍ରେକ୍ଷୀରେ ତିନି ଜଣ ଲୁଟେରାଙ୍କୁ କ୍ୟାପିଟାଲ ଥାନା ପୁଲିସ୍ କାବୁ କରିଛି ଏବଂ ଯେଉଁ ଲୁଟ୍ ସାମଗ୍ରୀ ରହିଥିଲା ସେ ସବୁକୁ କମିଶନର ପୁଲିସ୍ ମଧ୍ୟ ଜବତ କରିଛି। କାହିଁକିନା ବିଧାନସଭା ଏସ୍ଡିଓ ପ୍ରଣବ ପଣ୍ଡାଙ୍କ ଘରୁ ଏସବୁ ସାମଗ୍ରୀ ଲୁଟ୍ ହୋଇଥିଲା, ଯେଉଁଥିରେ କି ବାଇକ୍ ଥିଲା, ଏଲ୍ଇଡି ଟିଭି, ସୁନା ରୂପା ଅଳଙ୍କାର, ସ୍ମାର୍ଟ ୱାଚ୍, ଟାବ୍ଲେଟ୍ ଇଏ ସବୁ ଲୁଟ୍ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ଛାନଭିନ୍ କରିଥିଲା। ଯେତେବେଳେ ରଥଯାତ୍ରା ଦେଖିବାକୁ ପରିବାର ଲୋକେ ଯାଇଥିଲେ ସେତେବେଳେ ତାର ସୁଯୋଗ ନେଇ ଘରେ କଳାକନା ବୁଲାଇଥିଲେ ଲୁଟେରା, କିନ୍ତୁ ତିନି ଜଣ ଲୁଟେରାଙ୍କୁ କାବୁ କରିବା ସହିତ ଲୁଟ୍ ହୋଇଥିବା ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ଏସ୍ଓଙ୍କ ଘରୁ ଏସବୁ ସାମଗ୍ରୀ ଲୁଟ୍ ହୋଇଥିଲା।